ଏଇଟା ହେଉଛି ଆପଣମାନଙ୍କ ପାଇଁ ମୁଁ କିଛିଟା ପଏଣ୍ଟ ବତାଉଛି, ଯେଉଁ ପଏଣ୍ଟ ସବୁ ହେଉଛି ଆପଣଙ୍କର ମିଶାଣ ପାଇଁ। ସବୁ ଜିନିଷ ଏଇ ଯେତିକି ପଏଣ୍ଟ ରହିବ, ସେ ସବୁ ମିଶାଣ ଉପରେ କାମ ଲାଗିବ। ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ନେଇ ଆସିଛି ମୁଁ କିଛିଟା ନଲେଜେବୁଲ୍ ଆଉ କିଛିଟା କ୍ଲାସେସ୍ ଭିଡ଼ିଓସ୍। ଆପଣମାନଙ୍କୁ ସ୍ୱାଗତ କରିଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ସାଙ୍ଗମାନେ, ଆପଣମାନେ ପ୍ରାୟ ତିନି କ୍ଲାସ୍ ଛୁଆମାନେ, ଯେଉଁମାନେ ତିନି କ୍ଲାସ୍ର ପାଠ ପଢ଼ୁଥିବେ, ସେମାନେ ତିନି କ୍ଲାସ୍ର ଛୁଆମାନଙ୍କ ପାଇଁ କିଛିଟା ଅସୁବିଧା ହେଉଥିବ କି ସେମାନେ ଯେତେବେଳେ ବି ଧାରା ଗଣିତ, ଆମେ ଯାହାକୁ ଇଂଲିଶ ମିଡ଼ିୟମ୍ରେ ଆମେ ୱାର୍ଡ଼ ପ୍ରୋବ୍ଲେମ୍ସ କହୁ, ଧାରା ଗଣିତ ଯେତେବେଳେ କରୁଥିବେ, ସେମାନେ ଧାରା ଗଣିତ କରିଲା ବେଳେ କେବେ କୋଶ୍ଚିନ୍କୁ ଭଲସେ ମାନେ ଆନାଲାଇଜ୍ ଯେହେତୁ ବୁଝିପାରୁନଥିବେ, ଯାହାଫଳରେ ସେମାନେ ଜାଣିପାରୁନଥିବେ। ଯେହେତୁ ଏତେ ଛୋଟ ଛୁଆ ସେମାନେ, ସେମାନେ ବୁଝିପାରୁନଥିବେ କି କୋଶ୍ଚିନ୍ ଆମକୁ ମାଗିଛି କ'ଣ, ଆମକୁ କରିବାର କ'ଣ ଅଛି। ମାନେ ଯେହେତୁ ସେମାନେ ଜାଣିନାହାନ୍ତି କି ସେଠି କ'ଣ ମିଶାଣ ଦେଇଛି, ଫେଡ଼ାଣ। କିଛିଟା ଛୁଆ ତ ବହୁତ ଭଲସେ ବୁଝିଯାଆନ୍ତି କନସେପ୍ଟ, କିନ୍ତୁ କିଛିଟା ଛୁଆ ଅଛନ୍ତି ଯେଉଁମାନେ ବୁଝିପାରନ୍ତିନି କି ସେଠି ଦେଇଛି କ'ଣ, ସେ ମାଗିଛି କ'ଣ ଆଉ ଦିଆ ହେଇଛି କ'ଣ, ଆମକୁ କ'ଣ ବାହାର କରିବାର ଅଛି। ସେଇ ଯାହାଫଳରେ ସେମାନେ ବହୁତ କନଫ୍ୟୁଜନ୍ ହେଇଯାଆନ୍ତି। ତ ତା ପାଇଁ ମୁଁ ଆଜି ନେଇ ଆସିଛି ତାଙ୍କମାନଙ୍କ ପାଇଁ କିଛିଟା ଆଇଡ଼ିଆ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର, ଚାରି ନମ୍ବର। ଦେଖନ୍ତୁ, ଯେତେବେଳେ ଧାରା ଗଣିତ ଆମେ କରୁଛୁ, ଧାରା ଗଣିତରେ ଆଗ ପ୍ରଶ୍ନଟି ପଢ଼ିଲା ପରେ ଆପଣଙ୍କୁ ଲାଷ୍ଟରେ ଦେଖା ପଚରା ହେଇଥିବ କି ଏଇଟା ହେଉଛି ଆପଣମାନଙ୍କ ପାଇଁ ମୁଁ କିଛିଟା ପଏଣ୍ଟ ବତାଉଛି, ଯେଉଁ ପଏଣ୍ଟ ସବୁ ହେଉଛି ଆପଣଙ୍କର ମିଶାଣ ପାଇଁ। ସବୁ ଜିନିଷ ଏଇ ଯେତିକି ପଏଣ୍ଟ ରହିବ, ସେ ସବୁ ମିଶାଣ ଉପରେ କାମ ଲାଗିବ। ଦେଖନ୍ତୁ, ଆପଣଙ୍କୁ ଲାଷ୍ଟରେ ଯଦି ପଚାରିଥିବ କି ମୋଟ କେତେ ହେଲା, ମୋଟ ଗୋଟେ ଶବ୍ଦଟି ଥିବ, ମୋଟ କେତେ ହେଲା, ମୋଟ କେତେ ହେଲା, ତାପରେ ଆଉ ଗୋଟେ ଶବ୍ଦ ପଚାରିଥିବ ସମୁଦାୟ କେତେ, ଆଉ ଗୋଟେ ପଚାରିଥିବ ଆପଣମାନଙ୍କ ପାଇଁ, ଆଉ ଗୋଟେ ପଚାରିଥିବ ସମସ୍ତଙ୍କ ପାଇଁ ମିଶି କେତେ ହେଲା। ଗୋଟେ ହେଲା ମୋଟ, ସମୁଦାୟ, ମିଶି। ଏଇ ତିନିଟା ଜିନିଷ ଆପଣଙ୍କର ରହୁଛି କି କେତେ କ'ଣ ହେଲା, ସେଇ ଜିନିଷଟି ଆପଣଙ୍କୁ ବତେଇଥିବ, ମାଗିଥିବ। ସେ ଏଇ ତିନିଟି ଜିନିଷ ଥିଲେ ଆପଣ ଜାଣିପାରିବେ କି ଆପଣଙ୍କୁ ପ୍ରଶ୍ନଟି ପଚାରିଛି ମିଶାଣ ପାଇଁ। ଯେମିତିକି ମୁଁ ୟା ଉପରେ ଗୋଟେ ଆପଣଙ୍କୁ ଉଦାହରଣ ଦେଉଛି। ଉଦାହରଣଟି ଦେବି ମୁଁ ମୋଟ ଉପରେ। ହେଲା, ମୋଟ ଉପରେ ଉଦାହରଣ ହେଲେ ଆପଣଙ୍କ ପ୍ରଶ୍ନଟି ପଚାରିବ, ରାମ ପାଖରେ ଦୁଇଟି ଆମ୍ବ ଅଛି ଓ ଶ୍ୟାମ ପାଖରେ ଚାରିଟି ଆମ୍ବ ଅଛି, ତେବେ ଦୁଇ ଦୁଇ ଜଣଙ୍କ ପାଖରେ ମୋଟ କେତେ ଆମ୍ବ ଅଛି? ଏଇଭଳିଆ ପ୍ରଶ୍ନଟି ଆପଣଙ୍କୁ ପଚାରିଥିବ। କିମ୍ବା ଧରନ୍ତୁ ପ୍ରଶ୍ନଟି ଏହା ରହିବ, ତାପରେ ଦେଇଥିବ ତେବେ ଦୁଇ ଜଣଙ୍କ ପାଖରେ ମୋଟ ବଦଳରେ ସମୁଦାୟ ବି ଲେଖିପାରିବ, ସମୁଦାୟ କେତେ ଆମ୍ବ ଅଛି। ଏଇ ଦୁଇଟା ଜିନିଷ ଲେଖିପାରେ। ନହେଲେ ଆଉ ଟିକେ ଚେଞ୍ଜ କରିବ, ଏଇଭଳିଆ ଏଇ ଜାଗାରେ ଚେଞ୍ଜ କରିକି ଲେଖିବ, ରାମ ପାଖରେ ଦୁଇଟି ଆମ୍ବ ଅଛି ଓ ଶ୍ୟାମ ପାଖରେ ଚାରିଟି ଆମ୍ବ ଅଛି, ଦୁଇ ଜଣଙ୍କର ମିଶି, ଦୁଇ ଜଣଙ୍କର ଆମ୍ବ ମିଶି ମୋଟ କେତେ ଅଛି? ତ ଆପଣଙ୍କୁ ଏଇଭଳିଆ ପ୍ରଶ୍ନ ବି ପଚାରିପାରିବ। ତ ଏଇଭଳିଆ ପ୍ରଶ୍ନ ଯଦି ପଚାରିଲେ ଆପଣ ଜାଣିପାରିବେ ଏଇ ସବୁ ଜିନିଷ ଆପଣଙ୍କର କ'ଣ ହେବ, ମିଶାଣ ହେବ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଥିଲି ମିଶାଣର। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସିବି ଫେଡ଼ାଣର କିଛିଟା ଟ୍ରିକ୍ ଆପଣଙ୍କ ପାଇଁ ନେଇକି ଆସିବି। ସେଇ ଟ୍ରିକ୍ରେ ଆପଣମାନେ ଜାଣିପାରିବେ କେଉଁ କେଉଁ ଜିନିଷ ଥିଲେ ଆପଣ ଫେଡ଼ାଣ କରିପାରିବେ ଆଉ କେଉଁ କେଉଁ ଜିନିଷ ଥିଲେ ଆପଣମାନେ ଜାଣିପାରିବେ କେମିତି ଫେଡ଼ାଣ କରାଯିବ ଆଉ କେଉଁ ଉପରେ ପ୍ରଶ୍ନଟିକୁ ଆପଣ ଧରିବେ। କାରଣ ଯେହେତୁ ଭିଡ଼ିଓଟି ଲମ୍ବା ହେଇଯିବ, ସେଇ ଯୋଗୁଁ ମୁଁ ଛୋଟ ରଖିକି ଆପଣଙ୍କୁ ସାହାଯ୍ୟରେ ବୁଝେଇଦେବି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ପୁରା ଫେଡ଼ାଣ ଉପରେ ଆଇଡ଼ିଆ ଦେଇଦେବି। ତେଣୁ ଦୟାକରିକି ଆପଣ ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ ଜରୁର କରନ୍ତୁ। ଧନ୍ୟବାଦ।